ଏଭଳି ଚିତ୍ର ରହିଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆମ ପ୍ରତିନିଧି ଭିଜୁଆଲଟି ନେବା ପାଇଁ ଚେଷ୍ଟା କରିଥିଲେ ଏବଂ କେତେ ଭୟଙ୍କର ଚିତ୍ର ରହିଛି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏହି ବନ୍ୟାଞ୍ଚଳର ଦୃଶ୍ୟ ତାହା ଅନୁମାନ କରିପାରୁଥିବେ ଆପଣ। ଚାଷ ଜମି ବିଲ ବାଡ଼ି ସବୁକିଛି ଏକାକାର ହୋଇଯାଇଛି ବନ୍ୟା ପାଣିରେ। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ମହାନଦୀରେ ଯେଉଁ ଆଡ଼ିବନ୍ଧ ରହିଥିଲା ସେ ଆଡ଼ିବନ୍ଧ ଭାଙ୍ଗିବା ପରେ ବର୍ତ୍ତମାନ କଣାସ ବ୍ଲକ ପୁରାପୁରି ଜଳମଗ୍ନ ରହିଛି। ଅମ୍ବାଭୁନା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ବର୍ତ୍ତମାନ ବନ୍ୟା ବିଭୀଷିକା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ବନ୍ୟା ପାଣି କିଭଳି ଲହଡ଼ି ଭାଙ୍ଗୁଛି ତାହାର ଡ୍ରୋନ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୁନା ବ୍ଲକ ଚିକିଲି ଗାଁରେ ବନ୍ୟା ବିଭୀଷିକା ବର୍ତ୍ତମାନ ଦେଖିବାକୁ ମିଳୁଛି। ଛଅ ଦିନ ଧରି ମହାନଦୀ ପଛୁଆ ପାଣିରେ ବୁଡ଼ିଛି ଚିକିଲି ଗାଁ। ଗାଁରୁ ଅନେକ ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ଶିବିରରେ ସୁରକ୍ଷିତ ଭାବରେ ରଖାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦୁଇବେଳା ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଗାଁରେ ନିଜର ଘରକୁ ଜଗିଥିବା ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏ ବନ୍ୟା ବିପନ୍ନଙ୍କ ପାଖକୁ ପହଞ୍ଚି ପାରିନି ପ୍ରଶାସନ ରିଲିଫ ସୁବିଧା। ପାଣିଘେରରେ ଗାଁଟି ରହିଥିବା ବେଳେ ଲୋକଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏବେ ବି ଗାଁରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବନ୍ୟାଘେରେ ରହିଥିବା ଚିକିଲି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ଜଳବନ୍ଦୀ ଘେରା ରହିଛି ସାରା ଚିକିଲି ଗାଁ। ଗତ 5 ଦିନ ଧରି ଠପ୍ ହୋଇ ପଡ଼ୁଛି ଲୋକଙ୍କ ଜୀବନ ଜୀବିକା। ବିଦ୍ୟୁତ ସରବରାହ ବନ୍ଦ ହୋଇଥିବାରୁ ଅନ୍ଧାର ରହିଛି ସାରା ଗାଁ। ଦେଖନ୍ତୁ, ଏ ହେଉଛି ଚିକିଲି ଗାଁ। ଗତ 2 ଦିନ ଧରି ଏଠି 3 ଫୁଟ ପାଣି ସ୍ଥିର ଥିଲା, କିନ୍ତୁ ଆଜି ଛତିଶଗଡ଼ ଉପରମୁଣ୍ଡରେ ଅଧିକ ଗେଟ୍ ଖୋଲାଯିବାରୁ ମହାନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ଏହି ଗାଁ ପୁଣି ଥରେ ବୁଡ଼ି ଯାଇଛି। ଦେଖନ୍ତୁ ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଚିକିଲି ଗାଁର ଦୃଶ୍ୟ। ବର୍ତ୍ତମାନ ଗାଁରେ 3 ଫୁଟ ପାଣି ଥିଲା ଏବଂ 1 ଫୁଟ ପାଣି ଅଧିକ ବୃଦ୍ଧି ପାଇଛି। ଗାଁ ଲୋକେ ଭୟ ଆତଙ୍କ ଘେରେ ରହିଛନ୍ତି। ତେବେ ଗାଁରେ କେମିତି ପରିସ୍ଥିତି ରହିଛି, ଲୋକ କେମିତି ରିଲିଫ ବ୍ୟବସ୍ଥା ପାଇଛନ୍ତି, କ'ଣ ସମସ୍ୟା ରହିଛି, ଆମେ ସିଧାସଳଖ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଣି ଥରେ ଗାଁ ବୁଡ଼ିଛି, ବର୍ତ୍ତମାନ ଆଜି କେତେ ଦିନ ହେଲା ଗାଁ ବୁଡ଼ିକି ରହିଛି, କ'ଣ ଅସୁବିଧା ରହିଛି କ'ଣ କହିବେ? ଆଜି 4-5 ଦିନ ହେଲାନ ଆଜ୍ଞା ପାଣି ମାଡ଼ିବାରୁ ଆମେ ବହୁତ ଅସୁବିଧା। ଆଉ ମୋତେ 55-60 ବର୍ଷ ହେଲାଣି, କିନ୍ତୁ ମୁଁ 4ଟି ବନ୍ୟା ଉଦ୍ଧାର କଲିଣି, କିନ୍ତୁ ସରକାର ତରଫରୁ ମୋତେ କେହି ବି 2 ପଇସା ବା ଡଙ୍ଗା ମୋର ଭାଙ୍ଗିଗଲା, 3ଟା ଡଙ୍ଗା ଭାଙ୍ଗିଗଲା ବି କେହି ବି ସହଯୋଗ କଲିଣି ଏତେ ଦିନ ପାଇଗଲାଣି। ଆଉ ଗାଈ ଗୋରୁ ସବୁ ଅନେକ କଥା, କିଛି ବ୍ୟବସ୍ଥା ନାହିଁ। ଏବେ ଅଛୁ ଆଜ୍ଞା, କଷ୍ଟ ଦୁଃଖ ସହିକରି ଆଉ କ'ଣ କରିବୁ। 3-4 ଫୁଟ ହେବ ପାଣି ତ କମୁଛି, କିନ୍ତୁ କମ୍ କମୁଛି। ହଁ, ଫେର୍ ବଢ଼ିଥିଲା, ପୁଣି ବର୍ତ୍ତମାନ ଟିକେ କମିବା ଉପରେ ଅଛି। ଗାଁର ବହୁତ ଅସୁବିଧା ଅଛି ଆଜ୍ଞା, ମାନେ ରାତିରେ ଯେନ୍ ଲାଇନ୍ କଟା ହେଇଛେ, ଆଲୁଅ ଅଭାବ ହେଉଛେ, ମଶା କାମୁଡ଼ୁଛନ୍, ତାପରେ ଯେନ୍ ଚାଷ କରାହେଇଛେ 6-7 ଦିନ ହେଲା ପାଣି ବୁଡ଼ି ରହିଛେ, ସେଟା ଆଉ ଚାଷ ହୋଇନପାରେ। ଧାନ ଚାଷ କରାହେଇଥିଲା ଲୋନ୍ ଫୋନ୍ କରିକିରି, ତ ସେଟାକି ଆମକୁ ସୁଝିବା ବହୁତ ଅସୁବିଧା ହେବା। ତ ଆମେ ସରକାରକୁ ଅନୁରୋଧ କରୁଛୁ ଆମକୁ ଯେନ୍ତାକି ଲୋନ୍ ଛୁଟ କରାଯାଉ। ଆଜି ପାଣି କମ୍ ଥିଲା ପରେ ବଢ଼ିଯାଇଛି? ନାଇଁ, ପାଣି ତ ବଢ଼ିଯାଇଥିଲା ଯେ ଏବେ ଟିକେ କମ୍ବାର ଲାଗିଛି। ଆଜି କେମିତି ସ୍ଥିତି ଅଛି? ଆଜି ଠିକ୍ ଅଛି, ଆଜି ଯେତିକି ପତ୍ର କମୁଛେ ସେତିକି ମାନେ ସକାଳ ପାଇ ଯାଏ ଗାଁ ଛାଡ଼ିଦେବା ପାଣିଟା। ଆଜ୍ଞା, ମୁଁ ତ ରେଗୁଲାର ଆସେ ସବୁଦିନ, କିନ୍ତୁ କାଲି ଠୁ ପାଣି ଟିକେ ବେଶୀ ବଢ଼ିଯାଇଛେ। ତ ସକାଳେ ଯେନ୍ ହିସାବରେ ଆମେ ଆସିଥିଲୁ ଗାଁକେ, ଇନ ଗୋଟେ ଡିମାଣ୍ଡ ଥିଲା ଯେ ଗାଁର ଗାଁ ଭିତରେ କିଛି ଖାଦ୍ୟ ପଦାର୍ଥନା ହେବାର, ସେ ସବୁ ରିଲିଫ କ୍ୟାମ୍ପରେ ଦିଆ ହେଉଛେ। ତ ଆମେ ଆମର କିଛି ପିଲାକୁ ନେଇକରି ଆମେ ଗାଁ ଭିତରେ ଖାଦ୍ୟ ଶୁଖିଲା ଖାଦ୍ୟ ଦେବା ଲାଗି ଆସିଛୁ। ସେଠି ଆମର ଅଛି ଚୁଡ଼ା ଅଛେ, ମୁଢ଼ି ଅଛେ, ବିସ୍କୁଟ ଅଛେ, କେକ୍ ଅଛେ, ପାରୁଟି ଅଛେ, ସାଙ୍ଗେ ପାଣି ପାଉଚ ବି କହିଥିଲେ, ପାଣି ପାଉଚ ବି ଆଣିଛୁ ଆଜ୍ଞା। ଆମେ ଆଉ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଏବେ ଗାଁ ପାଣି ସ୍ଥିର ଅଛି ନା ବଢ଼ୁଛି? ଏବେ ସ୍ଥିର ଘଟୁଛି ଆଜ୍ଞା, ପାଣିଟା ଟିକେ କାଲି ଅପେକ୍ଷା ପାଣିଟା ଟିକେ ଘଟିଲାଣି। ଆଗରେ ତାର ଆଗରେ ବଢ଼ିଥିଲା, ପୁଣି ଘଟିଥିଲା, ପୁଣି ବଢ଼ିଯାଇଥିଲା, ଏବେ ପୁଣି ଘଟୁଛି। ପ୍ରଶାସନ ପକ୍ଷରୁ କ୍ୟାମ୍ପରେ ଯାହା ବ୍ୟବସ୍ଥା କରିଛି, ସେ ରିଲିଫ ଫଣ୍ଡରେ କିଛି ଖାଇବା ପିଇବା ଦେଉଛି। ବାକି ଗାଁରେ ଯେ ମାନେ ଯୋଗୀକି ଅଛନ୍ତି ଏଠି ଘର ବାଡ଼ି, କିଛି କେହି ସୁବିଧା କରିପାରୁନି। ଆଗ ଶୁଖା ଶୁଖିଲା ଖାଦ୍ୟ ଖାଲି ଆମର ଭଟଲି ଲକ୍ଷ୍ମୀ ଫ୍ୟାନ୍ସି ଷ୍ଟୋର ବୋଲି ଗୋଟେ ହେଇଥିଲା, ତାପରେ ଆମର ଗୁଡ଼ୁଦା ପ୍ରେମକିଶୋର ପଟେଲ ପ୍ରକାଶପୁରର ସେ ଆସିକିରି ଶୁଖିଲା ଖାଦ୍ୟ ଦେଲେ ଆଜ୍ଞା। 18-19 ତ ପୁଣି ବର୍ଷା ବତଉଛି, ମୋବାଇଲ ଫୋବାଇଲ ପୁଣି ବଢ଼ିବା ଜରୁରୀ, ବର୍ଷା ଲାଇନ୍ ମାନେ କିଛି ନାହିଁ, ବତୀର କିଛି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି, ଆଉ ମଶା ବହୁତ କାଟୁଛନ୍ତି, କୋଏଲ ଫୋଏଲ କିଛି ବି ଦେଉନି,
एमती राति चेक काटवा पड़ू बहुत दुर्बस जीवन पड़ा पुणी गाँ पूरा राउंड रे पानी अच्छे खाली गाँ दईटा टे खाली छाणी जस्ट है सही शुणुले प्रतीक्षा रखुले जो मैंने उद्धार से प्रशासन पक्ष ना कि रिलीफ मिलू कि जो मैंने गाँव में बंदी जलबंदी घेर रही कौन प्रकार रिलीफ सुविधा मिल पारना देखो सीधा साल दृश्य कैमेरामैन ग्रहण कर बर्तमान डंगा साहय पाने गाँ भर को स्कूल फेरुंच देखो ये चित्र होची चिकिली गाँर महानदी पानी बछुआ पा गाँ टी बुड़ जा डा सा स्कूल पा उधार कर सुरक्षित अवस्था घर को छाड़ तेरे समस्त गोटे डिमांड रही जो मैंने चिकिली गाँव में जलबंदी अवस्था रही प्रशासन पक्षर तुरंत रिलीफ व्यवस्था करेतु गाँव में बिजली जोजग विच्छिन्न पड़ी लोक आलुअर व्यवस्था करगू ज्वर काश सर्दी विभिन्न रोग हार संभावना रही स्वास्थ्य सुरक्षापी मेडिकल सुविधा करने को गाँ लोके दावी करते बरगढ़ जिला चिकिली गाँव रंजन कुमार देवता न्यूज 10 ओडिया।